ରକ୍ତଦାନ ମହାପୁଣ୍ୟ ଦାନ। ଏହି ରକ୍ତଦାନରେ ଜଣେ ନିରୀହ ରକ୍ତ ଅଭାବୀ ରୋଗୀର ବହୁମୂଲ୍ୟ ଜୀବନ ବଞ୍ଚିବାର ରାହା ଦେଖାଏ। ଏହି ଉକ୍ତିକୁ ନେଇ ବିଭିନ୍ନ ସଂଗଠନ, ସରକାରୀ ବେସରକାରୀ କର୍ମକର୍ତ୍ତା ସହିତ ବିଭିନ୍ନ ସମାଜସେବୀଙ୍କ ଜରିଆରେ ରକ୍ତଦାନ ଶିବିର କରି ବହୁମୂଲ୍ୟ ଜୀବନ ବଞ୍ଚାଇବାର ସହଯୋଗକୁ ନେଇ ଆଜି ଧର୍ମଗଡ଼ ରକ୍ତ ଭଣ୍ଡାରଠାରେ କଳାହାଣ୍ଡି ପୋଲିସଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସହକାରୀ ଉପଜିଲ୍ଲାପାଳ ଚିନ୍ମୟ ନାୟକ, ତହସିଲଦାର ହରିକୃଷ୍ଣ ବରିହା, ବିଡିଓ ଶରତ ଚନ୍ଦ୍ର ସେଠୀ, ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଧୀରେ ଚୁପଦାର, ବିଶିଷ୍ଟ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲମୁଣ୍ଡା କଳାହାଣ୍ଡି ସଂଗଠନର ସୋସିଆଲ ୱାଲଫେୟାର ଅର୍ଗାନାଇଜେସନର କର୍ମକର୍ତ୍ତା ତଥା ସଂଘର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀ, ସଂଗ୍ରାମ କନ୍ଦ ପାନ, ଭବାନୀ ପାଟନା, ଧର୍ମଗଡ଼ ନିର୍ବାଚନ ମଣ୍ଡଳର ଜୁନ୍ 1 ଜିଲ୍ଲା ପରିଷଦ ଗୋପୀ ମହାରଥଙ୍କ ସହ ବିଭିନ୍ନ ଅଞ୍ଚଳରୁ ଆସିଥିବା ରକ୍ତଦାତା ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହି ରକ୍ତଦାନକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଆଜି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଧର୍ମଗଡ଼ ପୋଲିସ ପ୍ରଶାସନଙ୍କ ନେତୃତ୍ୱରେ ଆଜିର ରକ୍ତଦାନ ଶିବିର କରାଯାଇଥିବାରୁ ସମସ୍ତ ପୋଲିସ କର୍ମଚାରୀମାନେ ଗର୍ବ ଅନୁଭବ କରି ନିଜେ ନିଜକୁ ଧନ୍ୟମନ କରିଥିଲେ। ଆମର ଏସ୍ପି ସାର୍ଙ୍କର ଆଦେଶରେ ଏଇଟା ଗୋଟେ ପୋଲିସ ପବ୍ଲିକ ରିଲେସନ ବଢ଼ାବାର ଲାଗି, ଆଉ ରକ୍ତ ଲାଗି କାହାର ଜୀବନ ନାଇଁ ଯାଉ, ସେଥିଲାଗି ଆମେ ଏଇ ରକ୍ତଦାନ ଶିବିରଟା କଳାହାଣ୍ଡି ଜିଲ୍ଲା ପୋଲିସ ତରଫରୁ, ଧର୍ମଗଡ଼ ଥାନା ତରଫରୁ ଆଜି ଧର୍ମଗଡ଼ଠାରେ କରୁଛୁ। ରକ୍ତଦାନ ଶିବିର କେତେଟା ଜାଗାରେ ହେଉଛି? ମଝି ମଝିରେ ଏସ୍ପି ସାର୍ଙ୍କ ଅର୍ଡ଼ରରେ ଯେତେବେଳେ ଯେନ୍ ଥାନାରେ ଦରକାର ହେବା, ଜିଲ୍ଲା ପ୍ରଶାସନର ଅନୁରୋଧରେ ସେ ଜାଗାରେ କରାହେଉଛି। କେତେ ୟୁନିଟ୍ ଖଣ୍ଡେ ସଂଗ୍ରହ ହେବାର ଟାର୍ଗେଟ ଅଛି? ଆମେ ଟାର୍ଗେଟ ରଖିଛୁ ମିନିମମ 50। ସାର୍ ମୁଁ ଶେଖ ସଲାହୁଦ୍ଦିନ, ମେରା ନାମ, ମୁଁ ଧୁରୁଆଗୁଡ଼ି ଛତିଶଗଡ଼ ସେ ହୁଁ। ଔର ଆଜ ଧର୍ମଗଡ଼ ମେ ପୁଲିସ ଦ୍ୱାରା ଯୋ रक्तदान शिविर आयोजन किया गया है, उस मेरे एक पेशेंट है, उसके द्वारा पता चला कि ब्लड की ज़रूरत है, तो उसके कारण मैं यहाँ आया। और मैं यहाँ आकर बहुत अच्छा लगा कि यहाँ की जो व्यवस्था और लोगों के जो व्यवहार से मेरे बहुत गदगद है, और हमेशा मैं रक्तदान करूँगा और लोगों को भी प्रेरित करूँगा कि रक्तदान करिए, इससे किसी की ज़िंदगी बच सकती है और इससे लोगों की जान बच सकती है। आपको कितने साल हुए ये रक्तदान आपके चालू कर? ये सर मेरा ये 5वां बार है और ये धर्मगढ़ में ये मेरा 3रा बार है। आपका ब्लड ग्रुप कौन सा है? ए पॉजिटिव। आप एक दिव्यांग होने के कारण भी आप इतने कितने बार ब्लड चुने कर? सर मैं दिव्यांग होने के बाद मैं 5 बार, ये 5वां बार है मेरे, और मेरे कोई वो नहीं, तकलीफ नहीं होता ना, ऐसा कोई वीकनेस महसूस होता है, बल्कि मेरे गर्व महसूस होता कि मेरी ब्लड किसी के काम आ रहा है, इसे मेरे को बहुत अच्छा लगा। आप क्या संदेश देना चाहेंगे? मैं लोगों को यही संदेश देना चाहता हूँ कि आप जो है जिस ब्लड देना चाहिए लोगों की, जिससे आज की यंग जनरेशन है, खासकर यंग लोगों को मैं कहना चाहूँगा कि वो ब्लड का रक्तदान जरूर करें। बोला जाता है हमारे यानी कि रक्तदान महादान, मैं लोगों से यही निवेदन करूँगा कि वो बढ़ चढ़ कर इस रक्तदान शिविर में आए, भाग लें और रक्तदान करें। କେନ୍ ଜାଗାରୁ ଆସିଛନ୍? ଧର୍ମଗଡ଼। ଆଜି କାଁ କରି ଆସିଛନ୍? ଇନ୍ନକେ ଆଜି ଏଇଟା କେନ୍ କ୍ୟାମ୍ପ କରିଛନ୍? କେନ୍ ଡିପାର୍ଟମେଣ୍ଟ ବାଲେ? ଏଇଟା ପୋଲିସ ଡିପାର୍ଟମେଣ୍ଟ। ଆପଣ ନେଇସେ କି ଆପଣଙ୍କର କେତେ ଥର ବ୍ଲଡ଼ ଦେଇଛନ୍? 12 ଥର। କେନ୍ ବ୍ଲଡ଼ ଗ୍ରୁପ? ଏବି ପୋଜିଟିଭ। ବ୍ଲଡ଼ ଦେବା ଲାଗି ଜନସାଧାରଣ ଆପଣ କାଣା, ବ୍ଲଡ଼ ଦେବା ଲାଗି ଲୋକକେ, ରୋଗୀକେ ବ୍ଲଡ଼ ଦେବା ଲାଗି ଆପଣ କାଣା ସନ୍ଦେଶ ଟିକେ କହିବେ ଆପଣ ତରଫରୁ? ସମସ୍ତଙ୍କୁ ବ୍ଲଡ଼ ଡୋନେସନ୍ କରିବାର କଥା, ଜୀବନ ବଞ୍ଚାଇବା। ନମସ୍କାର, ମୋ ନାଁ ଉମାକାନ୍ତ ସୁନାନୀ। ଆଜି କଳାହାଣ୍ଡି ପୋଲିସ ତରଫରୁ ବହୁତ ସୁନ୍ଦର ପ୍ରୟାସରେ ଗୋଟେ ଧରମଗଡ଼ ବ୍ଲକରେ ଗୋଟେ ରକ୍ତଦାନ ଶିବିର ହେଉଛେ, ଆଉ ଇନ ବହୁତ ଗୁଡ଼ା ଅନୁଷ୍ଠାନ ସଂଯୋଗ ହୋଇଛନ୍, ଆଉ ଆମର ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପରିବାର ମଧ୍ୟ ଏଇ ରକ୍ତଦାନ ଶିବିରରେ ସହଯୋଗ କରୁଛନ୍, ଆଉ ଆମ ସଂଗଠନରୁ ବହୁତ ରକ୍ତଦାତା ଆସି ରକ୍ତଦାନ କରୁଛନ୍ତି, ଆଉ ଟାର୍ଗେଟ ଅଛି ବର୍ତ୍ତମାନ 50+ ହୋଇସାରିଲାଣି, ଟାର୍ଗେଟ ଅଛି। ଆଉ ୱେଲକମ୍ ଟାଇମ୍ରେ ଆସିଥିଲେ ଆସିଷ୍ଟାଣ୍ଟ କଲେକ୍ଟର ଚିନ୍ମୟ ସାର୍, ହରେକୃଷ୍ଣ ବରିଆ ତହସିଲଦାର, ବିଡ଼ିଓ ଶରତ କୁମାର ସେଠୀ, SDPO ଧୀରଜ ଚୁପଦାର, ଏମିତି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।